ଗୋଟେ ଛୋଟ ଗାଁରେ ରାମୁ କାକା ରହୁଥିଲେ। ତାଙ୍କର ତିନି ପୁଅ ଥିଲେ, ରବି, ମୋହନ ଆଉ ସୋହନ। ତିନି ଜଣ ଭଲ ଥିଲେ, କିନ୍ତୁ ଗୋଟେ ଖରାପ ଅଭ୍ୟାସ ଥିଲା, ସବୁବେଳେ ଝଗଡ଼ା କରୁଥିଲେ। କେବେ ଖେଳନାକୁ ନେଇ, କେବେ ଖେଳ ଜାଗାକୁ ନେଇ, ତ ଆଉ କେବେ କିଛି ଅଲଗା କାରଣ ପାଇଁ। ରାମୁ କାକା ସବୁବେଳେ ତାଙ୍କୁ ବୁଝଉଥିଲେ, ପିଲାମାନେ, ମିଶିକି ରୁହ, ମିଶିକି ରହିଲେ ହିଁ ତୁମେମାନେ ପରସ୍ପରକୁ ସାହାଯ୍ୟ କରିପାରିବ। କିନ୍ତୁ ତିନି ଜଣ ପୁଅ ଜମା ଶୁଣୁନଥିଲେ। ଦିନେ ରାମୁ କାକାଙ୍କ ମନରେ ଗୋଟେ ଉପାୟ ଆସିଲା। ତିନି ପୁଅକୁ ଡାକି କହିଲେ, ଏଇ ତିନିଟା ବାଡ଼ି ନିଅ, ଗୋଟେ ଗୋଟେ କରି ମୋତେ ଭାଙ୍ଗିକି ଦେଖାଅ। ପ୍ରଥମେ ରବି ଗୋଟେ ବାଡ଼ି ନେଲା, ଚୁର୍ ସହଜରେ ଭାଙ୍ଗିଦେଲା। ତାପରେ ମୋହନ ଦ୍ୱିତୀୟ ବାଡ଼ି ନେଲା ଆଉ ପୁଣି ତାକୁ ଭାଙ୍ଗିଦେଲା। ସେ ବି କୌଣସି ଅସୁବିଧା ଉପଭୋଗ କଲାନି। ତାପରେ ସୋହନ ତୃତୀୟ ବାଡ଼ି ଉଠେଇଲା ଆଉ ପଟକ ଗୋଟେ ଝଟକାରେ ଭାଙ୍ଗିଦେଲା। ତିନି ପୁଅ ହସିଲେ ଆଉ କହିଲେ, ବାପା, ଏଥିରେ କ'ଣ ବଡ଼ କଥା? ରାମୁ କାକା ହସିଲେ ଆଉ କହିଲେ, ଏବେ ଦେଖ, ମୁଁ ଏ ତିନିଟା ବାଡ଼ିକୁ ମିଶେଇକି ବାନ୍ଧୁଛି, ଏବେ ଭାଙ୍ଗିକି ଦେଖାଅ ତ। ତିନି ପୁଅ ଶକ୍ତି ଲଗେଇଲେ। ପ୍ରଥମେ ରବି ଶକ୍ତି ଲଗାଇଲା, କିଛି ହେଲାନି। ମୋହନ ବାଡ଼ିକୁ ଟାଣିଲା, ବାଡ଼ିଟି ଟିକେ ହଲିଲା ବି ନାହିଁ। ସୋହନ ବହୁତ ଜୋର ଲଗାଇଲା, କିନ୍ତୁ ବାଡ଼ି ଗୁଡ଼ିକ ଜମା ବି ଭାଙ୍ଗିଲେନି। ଏବେ ରାମୁ କାକା ସ୍ନେହରେ କହିଲେ, ପିଲାମାନେ, ତୁମେ ଯେତେବେଳେ ଅଲଗା ହେଇଥାଅ ନା, ତୁମକୁ ଭାଙ୍ଗିବା ବହୁତ ସହଜ। କିନ୍ତୁ ତୁମେ ଯଦି ଏକାଠି ରହିବ ଆଉ ପରସ୍ପରକୁ ସାହାଯ୍ୟ କରିବ, ତୁମମାନଙ୍କୁ କୌଣସି ଅସୁବିଧା ହରାଇ ପାରିବ ନାହିଁ। ତିନି ଭାଇ କଥା ବୁଝିଗଲେ। ସେମାନେ ତାପରେ ପରସ୍ପରକୁ ଆଲିଙ୍ଗନ କରି କହିଲେ, ଏବେଠୁ ଆମେ ମିଶିକି ରହିବୁ, ପରସ୍ପରକୁ ସାହାଯ୍ୟ କରିବୁ ଆଉ କେବେ ବି ଝଗଡ଼ା କରିବୁ ନାହିଁ। ସେଇ ଦିନଠାରୁ ସେ ତିନି ଭାଇ ଗାଁର ସବୁଠୁ ବୁଦ୍ଧିମାନ, ମିଶାଳୁ ଆଉ ସହାୟକ ପିଲା ହେଇଗଲେ। କାହାଣୀର ଶିକ୍ଷା ହେଲା, ଏକତାରେ ହିଁ ଶକ୍ତି। ଆମେ ଯଦି ଏକାଠି ରହିବା, ବଡ଼ରୁ ବଡ଼ ସମସ୍ୟା ଆମ ଆଗରେ ଛୋଟ ହେଇଯିବ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.